ନଥିଲା ଛେଞ୍ଚଡ଼ା ଆଉ ଡାଲି ଡାଲି ଦେଖ ଏଲା ଡାଲି ଏ ହର ଡାଲି ନାହିଁ ନାଇଁ ନାହିଁ ମୁଗ ଡାଲି କିଣି ଜାଣିଛ ନା ଆଉ କହିଲା ମସୁରୀ ସୁନା ମୁଗ ଡାଲି ସବୁ ଭଳି କି ଭଳି କଣ ନନ୍ଦ କହିଲେ କୃଷ୍ଣମଣି ନାଁ ଦେଇଦିଅ ହେଲା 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 ଘର ଗୁରୁ ଶ୍ରୀ କୃଷ୍ଣମଣି ନାଁ ଦେଇଦେଲେ ଦେଲେ ଦେଲେ କୃଷ୍ଣ ବୋଲି ନିଜେ ନାଁ ଦେଇଦେଲେ ହଁ ଏ 3 ଦିନ ପିଲା ଖାଲି ତ କର କର ହସିଲା ଏ କର କର ହସିଲା ହସିଲେ ହେଲା କଣ ଜାଣିଛୁ କଣ କହିଲା ପଞ୍ଚୁ ଆତି ଷଷ୍ଠୁଆରୀ ହେ ଆଠୁଆରୀ ଦିନ ଆଠୁଆରୀ ଦିନ ସେଦିନ ଆଠୁଆରୀ ଦିନ ଦିବ୍ୟନ୍ନ ପୁରୀ ପାଏସ ତାହୁ ବ୍ୟଞ୍ଜନ ଯେତେ ଏଇ ଯୋଗାଡ଼ିଲେ ନନ୍ଦ ନୃପତି ମୁଖେ କହିବା କେତେ